ममैवांशो जीवलोके जीवभूतः सनातनः मनः षष्ठानि इंद्रियाणि प्रकृतिस्थानि कर्षति। एही देहरे रहिथिबा एही सनातन जीवात्मा मोर ही अंश अटे एवं से ही एही प्रकृति रे स्थित मन और पांचोटी इंद्रियों को आकर्षण करे। हाँ आज्ञा, ये होउछंती श्रीमद् भगवत गीतांकर एक महत्वपूर्ण तथा गुरुत्वपूर्ण श्लोक। ए श्लोक रे भगवान श्रीकृष्ण जीवात्मा एवं परमात्मा बा जीव एवं परम, जीव एवं ईश्वर उनका मध्यरे जो संपर्क ताहार वर्णना करिसेंती। प्रणाम भगवत स्वरूप दिव्य आत्मन। प्रकृत पक्षरे गीतांकर यह होची सार तत्व। किभଳି भावरे जीवात्मा ही परमात्मा, आत्मा ही ब्रह्म, आत्मा ही ईश्वर भगवान यह प्रमाणित होइछंती एई श्लोक रे। किंतु आपण मानंकु बाई मनुष्य समाज को तार नार्य अधिकार रु वंचित करा जाइछि। से ही ब्रह्म, से ही आत्मा ही ईश्वर, यही आत्मा ही भगवान बा प्रत्येक जीव हेउछंती भगवत सत्ता, परमेश्वरंकर अवतार। प्रत्येक जीव ही परमेश्वर। कारण जो भाषा माध्यम रे आमे माने एई अव्यक्त ब्रह्म तत्व को व्यक्त करूछंती ताहा उपयुक्त नुहे। कारण भाषा होचंती एक आपणकर अति सीमाबद्ध। तेणु एई श्लोक माध्यम रे भगवान कहिछंती जे कि जीव ही भगवान। भगवान और जीव भितर कौन सी फरक नहीं। किंतु तथाकथित प्रवचक माने आपणकर भक्त माने कहिछंती जे कि प्रकृत रे जीव केबे भगवान होई परिबो नाही। जीव भगवान कर दास, भगवान कर समकक्ष केबे होई परिबो नाही। भगवान होउछंती मालिक, जीव होउची तार दास। से होउछंती आपणकर सर्वोच्च शक्तिमान, ए जीव अल्प शक्तिमान। से होउछंती सर्वज्ञ, जीव अल्पज्ञ। एभଳି भाव अनेक तारतम्य प्रदान करती बा से तारतम्य व्यवधान को मानती। किंतु वास्तव रे भगवत गीता कहती ए जीव ही ब्रह्म अटे। जीव आउ ब्रह्म भितर कौन सी फरक नाही। जेभଳି भाव रे बरफ आउ जल भितर कौन सी फरक नाही, दुईटी समान। अति सुंदर भाव रे कहिसेंती। किंतु बड़ दुखर कथा, अनुतापर विषय, ये मानव समाज को, ये जीव जगत को किछि स्वार्थ नेसी, किछि अज्ञान व्यक्ति बा आपणकर स्वार्थपर व्यक्ति एही उच्चतम ज्ञान रु वंचित करिछंती मानव समाज को, जीव जगत को। जीव जगतर प्रत्येक प्राणीर जो जन्मगत अधिकार जे कि से ब्रह्म, से ईश्वरंक अंश, से ज्ञान रु ताकू वंचित करा जाइछि। ताकू जानी सुनी गोलामित्व आड़कू आकर्षित करा जाइछि। ताकू जानी सुनी ताहार जो
ନ୍ୟାର୍ଯ୍ୟ ଦାବି ଅଧିକାରରୁ ବଞ୍ଚିତ କରାଯାଇଛି। ଏଭଳି ଏକ କୁତ୍ସିତ କଳୁଷିତ ମାନସିକତା ବା ଜାଲ ବିଛାଯାଇଛି ସମାଜରେ। ଧର୍ମ ନାମରେ, ଜାତି ନାମରେ, ଭକ୍ତି ନାମରେ ବିଭିନ୍ନ ପ୍ରକାର ମାଧ୍ୟମରେ ତାକୁ ବାଣ୍ଟି ଦିଆଯାଇଛି। ଏହି ମନୁଷ୍ୟମାନଙ୍କ ମଧ୍ୟରେ ହୀନମନ୍ୟତା ସୃଷ୍ଟି କରାଯାଇଛି, ଜାତିଭେଦ ସୃଷ୍ଟି କରାଯାଇଛି, ଉଚ୍ଚ ନୀଚର ପ୍ରାଚୀର ସୃଷ୍ଟି କରାଯାଇଛି। ବାସ୍ତବରେ ଭଗବତ ଗୀତାଙ୍କର ଏହି ମହତ୍ତ୍ୱ ବାଣୀ ଏ ସମସ୍ତ କାଳ୍ପନିକ ଅନ୍ଧବିଶ୍ୱାସକୁ ଖଣ୍ଡନ କରନ୍ତି ଯେ କି ଭଗବାନ ଆଉ ଜୀବ ଅଲଗା। ଭଗବାନ ହେଉଛନ୍ତି ଭଗବାନ, ଜୀବ ହେଉଛନ୍ତି ତାର ଦାସ ବା ଗୋଲାମ। ଏହା ଅସତ୍ୟ, ଏହା ପାପ, ଏହା ଅଜ୍ଞାନ। କାରଣ ଏହି ଜ୍ଞାନ କଦାପି ସମଗ୍ର ସଂସାର, ସମଗ୍ର ମାନବ ଜାତି, ସମଗ୍ର ଜୀବ ଜଗତ ଶାନ୍ତିରେ ସହାବସ୍ଥାନ କରିପାରିବ ନାହିଁ, ଏକତ୍ରିତ ହୋଇପାରିବ ନାହିଁ, ଗୋଟିଏ ସୂତାରେ ଗୁନ୍ଥି ହୋଇପାରିବ ନାହିଁ। କିନ୍ତୁ ଭଗବତ ଗୀତାଙ୍କର ଯେଉଁ ମହତ୍ତ୍ୱ ବାଣୀ, ଯେଉଁ ସାରଗର୍ଭକ ବକ୍ତବ୍ୟ, ଏହାକୁ ଜଣେ ସାଧକ ଯେତେବେଳେ ଜାଣେ ବା ପ୍ରତ୍ୟେକ ମାନବ ଯେତେବେଳେ ଜାଣିବେ, ତାଙ୍କ ହୃଦୟ ପବିତ୍ର ହୋଇଯିବ, ତାଙ୍କ ଭିତରେ ଥିବା ସବୁ ଭେଦ ଜ୍ଞାନ ତୁଟିଯିବ। ସେ ଅଭେଦ ଜ୍ଞାନରେ ନିଜର ପୂର୍ଣ୍ଣତାକୁ, ନିଜର ବ୍ରହ୍ମସତ୍ତାକୁ, ନିଜର ଜନ୍ମଗତ ଅଧିକାରକୁ ପ୍ରାପ୍ତ କରି କୃତକୃତ୍ୟ ହେବେ ବା ମାନବ ଜୀବନ ସାର୍ଥକ ହେବ। ତେଣୁ ଭଗବତ ଗୀତାଙ୍କର ଏଇ ଯେଉଁ ମହତ୍ତ୍ୱ ବାଣୀ ଯେ କି ଜୀବାତ୍ମା ବା ଏହି ଜୀବ କେବଳ ମନୁଷ୍ୟ ନୁହେଁ ଆଜ୍ଞା, ସଚରାଚର। ସଚରାଚର କହିଲେ ଯେ ଆପଣ ଗତି କରୁଛି ଏବଂ ଯିଏ ଗତି କରୁନାହିଁ, ସେହି ଜୀବ ହେଉଛନ୍ତି ସନାତନ ଆତ୍ମା। ସେ ହିଁ ଆପଣଙ୍କର ଭଗବାନଙ୍କର ଅଂଶ। ଏଠି ଭଗବାନଙ୍କର ଅଂଶ କହିବା ପାଇଁ ବାଧ୍ୟ ହୋଇଛନ୍ତି ଭଗବାନ, କାରଣ ଭାଷାର ଗୋଟିଏ ସୀମାବଦ୍ଧତା ଅଛି। ସେ କ'ଣ କହିବେ ଯେ କି ସେ ହିଁ ଜୀବାତ୍ମା, ସେ ହିଁ ସବୁ ଜୀବରେ ଅଛନ୍ତି, ସେ ହିଁ ଆତ୍ମା, ସେ ହିଁ ପରମାତ୍ମା ବା ଆତ୍ମା ହିଁ ସବୁ କିଛି। ଆମେ ସମସ୍ତେ ନିଜକୁ ଆତ୍ମା ବୋଲି ସ୍ୱୀକାର କରନ୍ତି, କିନ୍ତୁ ଭଗବାନ ବୋଲି ସ୍ୱୀକାର କରନ୍ତି ନାହିଁ। କିନ୍ତୁ ଭଗବତ ଗୀତାରେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶିତ ଅଛନ୍ତି। ଏହି ଜୀବାତ୍ମା ହିଁ ପରମାତ୍ମା, ସେ ହିଁ ଭଗବାନ, ଭଗବାନଙ୍କର ଅଂଶ। ଏଠି ଅଂଶ କହିଲେ ଆପଣମାନଙ୍କ ମଧ୍ୟରେ ଗୋଟିଏ ହୀନମନ୍ୟତା ସୃଷ୍ଟି ହେଉଥିବ, ଗୋଟିଏ ତାରତମ୍ୟ ମନୋଭାବ ସୃଷ୍ଟି ହେଉଥିବ ଯେ କି ଭଗବାନଙ୍କର ଅଂଶ। ସାଧାରଣତଃ ଆମମାନଙ୍କର ମନ ବା ମସ୍ତିଷ୍କ ଖଣ୍ଡ ବିଖଣ୍ଡିତ। ସେ ଅଂଶ କହିଲେ ସେ ଖଣ୍ଡକୁ ବୁଝାଏ, ଗୋଟିଏ ବିରାଟ ବସ୍ତୁର କିଛି ଅଂଶ, ଖଣ୍ଡିଏ ଅଂଶ କଟା ହେଇଥିବା ତାକୁ ଅଂଶ ବୋଲି କୁହନ୍ତି। କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଜଗତରେ ବା ଏହି ପର୍ଟିକୁଲାର ଯେଉଁ ବକ୍ତବ୍ୟଟି ଦିଆଯାଇଛି ଯେ କି ଜୀବାତ୍ମା ହେଉଛନ୍ତି ଈଶ୍ୱରଙ୍କ ଅଂଶ, ଏଥିରେ ପୂର୍ଣ୍ଣତଃ ସେଭଳି ଅଂଶର ଯେଉଁ ଭାବରେ ଆମେ ସାଧାରଣତଃ ଭାବରେ ଅନୁଭବ କରନ୍ତି, ଗ୍ରହଣ କରନ୍ତି, ଏଠି ଏହାର ଅର୍ଥ ସେୟା ନୁହେଁ। ଏଠି ଅଂଶ ଅଂଶୀ ଏକ ଓ ଅଭିନ୍ନ, କେବେ ଭିନ୍ନତା ନାହାନ୍ତି। ଏହାକୁ ପ୍ରତିପାଦିତ କରିବା ପାଇଁ ଅନ୍ୟ ଏକ ଶ୍ଲୋକ ଆପଣଙ୍କର ଭଗବତ ଗୀତାରେ ଅଛନ୍ତି ଯେ କି ଏହି ଅଂଶ ଅଂଶୀ କେବଳ ନାମକୁ ମାତ୍ର ଫରକ, ବାସ୍ତବରେ କୌଣସି ଫରକ ନାହିଁ। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍तं ପରମେଶ୍ୱରଂ ବିନାଶତ୍ସ୍ୱ ବିନାଶନ୍तं ଯଃ ପଶ୍ୟତି ସ ପଶ୍ୟତି। ଯେଉଁ ପୁରୁଷ ବିନଷ୍ଟ ହେଉଥିବା ସକଳ ଚରାଚର ଭୂତମାନଙ୍କ ଠାରେ ପରମେଶ୍ୱରଙ୍କୁ ବା ଆତ୍ମାଙ୍କୁ, ଭଗବାନଙ୍କୁ ନାଶରହିତ ଓ ସମଭାବରେ ଅବସ୍ଥିତ
थिबा देखंती से ही यथार्थ देखंती। केते सुंदर भाव रे आपण मानकर बा आम्भ मानकर जो संदेह अंश अंशी को नहीं भेदाभेद अच्छी, न्यून दृष्टि अच्छी जे कि भगवान सर्वज्ञ ए जीवात्मा अल्पज्ञ। भगवान होउछंती मालिक, आमे होउछि दास। यह संपूर्ण अज्ञान जनित, यह संपूर्ण मिथ्या। कारण यह श्लोक रे प्रमाणित अछंती समम सर्वेषु भूतेषु तिष्ठन्तं परमेश्वरम। समान भाव रे उणाधिक कम बेसी नाहंती, समान भाव रे समस्तंकर हृदय रे से ईश्वर तत्व आत्म तत्व विद्यमान। समस्त हृदय रे आत्मा विद्यमान, यह कहले भूल हेब। समस्त होउछंती ईश्वर, समस्त होउछंती ईश्वरंकर अवतार, परमात्माकर अवतार। परमात्मा अवतार केवल गोटे नुहे, प्रत्येक जीव प्रत्येक प्राणी। आहरी जदि आपण गभीर को जीवे ना, ये जो जड़ आमे कहउछंती जड़ आउ चेतन, समग्र जड़ तत्व भी से परमात्मांकर अभिव्यक्ति। एठी कौनसी द्वितीय तत्व नहीं, केवल एक तत्व से होउछंती चैतन्य तत्व, आत्म तत्व, ब्रह्म तत्व। तेबे एई जीवात्मा ही परमात्मा बा भगवानकर अंश। यही जीव से पूर्ण से अपूर्ण नुहंती, यार प्रमाण केवल भगवत गीता नुहंती आज्ञा, उपनिषद भी वर्णित अछंती। उपनिषद कहंती, आपणकर वेद कहंती पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। पूर्णमदः सी पूर्ण, पूर्णमिदं ये भी पूर्ण। सी पूर्ण अर्थ आम साधारण भाव में आम कहू जे कि से भगवान होउछन्ति पूर्ण, आम्भे माने होउछन्ति अपूर्ण। किंतु उपनिषद कहले सी पूर्ण ये भी पूर्ण। पूर्णात् पूर्णमुदच्यते, पूर्णरु पूर्ण सृष्टि होइछन्ति, पूर्णरु पूर्ण काढ़ी नेले भी से पूर्ण ही अवशेष रुहंती। तेणु ये भेदाभेदर लेश मात्र भाव नहीं, टिके भी हेले आपण को न्यूनता नहीं। जीव ही ईश्वर, जीव ही भगवान, जीव ही सच्चिदानंद ब्रह्म। जेपरी पितार अंश पुत्र हुए, सेपरि जीव समुदाय ही मोर अंश अटे। मु जेपरी चेतन, जीव समुदाय मध्य सेपरि ही चेतन। तेणु जीव मोर अंश, कारण जे स्वयं चेतन से कौनसी चेतनर ही अंश होई पारे, जड़र होई पारे ना। वास्तव रे अंशी ठारू अंश भिन्न नुहे। जीवात्मा समुदाय मध्य मोपरी अनादि और नित्य। अतएव जीव समुदाय सनातन और मोठारू भिन्न नुहंती। आपण माने जानिथिबे अद्वैत वेदांत सिद्धांत अनुसार घट एवं गृहरे आबद्ध थिबा सेई महाकाशर उदाहरण। जेभली भाव रे महाकाश अविच्छिन्न एक सबुआड़े व्याप्त, किंतु घट बा माठिया भितरे आबद्ध होइथिबा से आकाश बा गृहर चारिकांत भितरे आबद्ध होइथिबा से महाकाश को आमे अलगा अलगा बोली भाबू। वास्तव रे जेतेबेले कांथ को भांगी देबा बा से माठियाटी को भांगी देबा, से माठिया भीतर आकाश एवं ये गृह भीतर आकाश एवं बहिरी आकाश जहाँ महाकाश कहउछन्ति केबे अलगा नुहंती, से एक अभिन्न। किंतु जेतेबेले आमे गृह भितरे थिबा आकाश को महाकाशर अंश कहू, वास्तव रे से ताहा आमर अज्ञानता। वास्तव रे महाकाश केबे
ନା ଭାଗ ହୋଇଛନ୍ତି ନା କେବେ ଭାଗ କରିପାରିବା। ତେଣୁ ସେ ଈଶ୍ୱର ତତ୍ତ୍ୱ ବ୍ରହ୍ମ ତତ୍ତ୍ୱ ବିଭାଗ ରହିତ ହୋଇ ସର୍ବତ୍ର ସମଭାବରେ ବ୍ୟାପ୍ତ ଅଟନ୍ତି। ତଥାପି ଭିନ୍ନ ଭିନ୍ନ ଶରୀରର ସମ୍ବନ୍ଧରୁ ପୃଥକ୍ ପୃଥକ୍ ବିଭକ୍ତ ହୋଇଥିବା ପରି ପ୍ରତୀତ ହୁଅନ୍ତି ବା ଦୃଷ୍ଟିଗୋଚର ହୁଅନ୍ତି। ଏହିସବୁ ଶରୀରରେ ଥିବା ଜୀବକୁ ମୋର ଅଂଶ ବୋଲି ମନେ କରାଯାଏ। ତେଣୁ ଏହି ଭାବକୁ ପ୍ରକାଶିତ କରିବା ପାଇଁ ଜୀବାତ୍ମାକୁ ଭଗବାନଙ୍କର ଅଂଶ ବୋଲି କୁହାଯାଇଛି। ବାସ୍ତବରେ ଏହି ଯେଉଁ ଗୀତା ତତ୍ତ୍ୱ ଅଛନ୍ତି, ଯେଉଁ ଆପଣଙ୍କର ଗୀତାଙ୍କର ମର୍ମ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିଲେ ଭଗବାନ ବା ଆତ୍ମା ଜୀବାତ୍ମା ଈଶ୍ୱର ଏକ ପର୍ଯ୍ୟାୟବାଚୀ ଶବ୍ଦ, ଗୋଟିଏ ଅର୍ଥକୁ ବୁଝାଉଛନ୍ତି। ତେଣୁ ଯେଉଁ ବ୍ୟକ୍ତିଙ୍କର ଯେଉଁ ମନୁଷ୍ୟର ଯେଉଁ ସାଧକର ଏହି ଜ୍ଞାନ ହୋଇଯାଏ ଯେ ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରମ୍, ସେ ମୁକ୍ତ ହୋଇଯାନ୍ତି। ସମଂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମ୍ ଈଶ୍ୱରମ୍ ନ ହୀନତ୍ୟାତ୍ମାତ୍ମାନମ୍ ତतो ଯାତି ପରାଂ ଗତିମ୍। କାରଣ ଯେଉଁ ପୁରୁଷ ସର୍ବତ୍ର ସମଭାବରେ ଅବସ୍ଥିତ ପରମେଶ୍ୱରଙ୍କୁ ସମାନ ରୂପରେ ଦେଖି ନିଜ ଦ୍ୱାରା ନିଜକୁ ନଷ୍ଟ କରନ୍ତି ନାହିଁ, ସେ ତାହାର ଫଳସ୍ୱରୂପ ପରମଗତି ପ୍ରାପ୍ତ ହୁଅନ୍ତି। କିଭଳି ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ସାଧକ ଯେଉଁ ବ୍ୟକ୍ତି ଯେଉଁ ମନୁଷ୍ୟ ଯେଉଁ ଆତ୍ମା ଏହି ଜ୍ଞାନ ପ୍ରାପ୍ତ ହୋଇଯାଏ ଯେ ସେ ଈଶ୍ୱର ତତ୍ତ୍ୱ ସମସ୍ତେ ସେ ହିଁ ବ୍ରହ୍ମ, ସେ ନିଜେ ହିଁ ବ୍ରହ୍ମ, ସାରା ଜଗତ ହିଁ ବ୍ରହ୍ମ। ସେଠି ଅଂଶୀ ଅଂଶର କୌଣସି ସମ୍ବନ୍ଧ ନାହିଁ। ପୂର୍ଣ୍ଣ ରୂପରେ ସମସ୍ତେ ପୂର୍ଣ୍ଣ ବ୍ରହ୍ମ। ସେପରି ବ୍ୟକ୍ତି ସେହି ମନୁଷ୍ୟ କେବେ ନିଜର କ୍ଷତି କରେ ନା ବା ପରିବେଶର କ୍ଷତି କରେ ନା ବା ଅନ୍ୟ କୌଣସି ପ୍ରାଣୀର କ୍ଷତି କରେ ନାହିଁ। ଏକ ହିଁ ସଚ୍ଚିଦାନନ୍ଦ ଘନ ପରମାତ୍ମା ସର୍ବତ୍ର ସମଭାବରେ ଅବସ୍ଥିତ। କେବଳ ଅଜ୍ଞାନ ହେତୁ ଭିନ୍ନ ଭିନ୍ନ ଶରୀରରେ ତାଙ୍କର ଭିନ୍ନତା ଦେଖାଯାଇଥାଏ, ପ୍ରତୀତ ହୋଇଥାଏ। ବସ୍ତୁତଃ ଆତ୍ମତତ୍ତ୍ୱରେ କୌଣସି ଭିନ୍ନତା ନଥାଏ। ଏହି ତତ୍ତ୍ୱକୁ ଭଲ ରୂପେ ବୁଝି ପ୍ରତ୍ୟକ୍ଷ କରିନେବା ହିଁ ସର୍ବତ୍ର ସମଭାବରେ ଅବସ୍ଥିତ ପରମେଶ୍ୱରଙ୍କୁ ସମାନ ରୂପରେ ଦେଖିବା। ଯେଉଁମାନେ ଏହି ତତ୍ତ୍ୱ ଜାଣନ୍ତି ନାହିଁ ସେମାନଙ୍କର ଦେଖିବା ସମରୂପରେ ଦେଖିବା ନୁହେଁ, କାରଣ ସେମାନଙ୍କର ସର୍ବତ୍ର ବିଷମ ବୁଦ୍ଧି ହୁଏ। ସେମାନେ କାହାକୁ ନିଜର ପ୍ରିୟ ହିତୈଷୀ ରୂପେ ଦେଖନ୍ତି ତ କାହାକୁ ଅପ୍ରିୟ ତଥା ଅହିତକାରୀ ବୋଲି ଭାବନ୍ତି ତଥା ନିଜେ ନିଜକୁ ଅନ୍ୟମାନଙ୍କ ଠାରୁ ଭିନ୍ନ ଏକଦେଶୀୟ ବୋଲି ଭାବନ୍ତି। ଅତଏବ ସେମାନେ ଶରୀର ଜନ୍ମ ମରଣକୁ ନିଜର ଜନ୍ମ ମରଣ ବୋଲି ଭାବୁଥିବାରୁ ବାରମ୍ବାର ବିଭିନ୍ନ ଯୋନିରେ ଜନ୍ମ ହୋଇ ମରନ୍ତି। ଏହା ହିଁ ସେମାନଙ୍କର ନିଜ ଦ୍ୱାରା ନିଜକୁ ନଷ୍ଟ କରିବା। କିନ୍ତୁ ଯେଉଁ ପୁରୁଷ ଉପରୋକ୍ତ ପ୍ରକାରରେ ଏକ ହିଁ ପରମେଶ୍ୱରଙ୍କୁ ସର୍ବତ୍ର ସମଭାବରେ ଅବସ୍ଥିତ ଦେଖନ୍ତି, ସେ ନିଜକୁ ସେହି ପରମେଶ୍ୱରଙ୍କ ଠାରୁ ଭିନ୍ନ ଦେଖନ୍ତି ନାହିଁ କି ଏହି ଶରୀର ସହିତ ନିଜର କୌଣସି ସମ୍ବନ୍ଧ ସ୍ୱୀକାର କରନ୍ତି ନାହିଁ। ତେଣୁ ଏହି ଶରୀରର ବିନାଶରେ ସେ ନିଜର ବିନାଶ ହେବା ଦେଖନ୍ତି ନାହିଁ। ଫଳସ୍ୱରୂପ ନିଜ ଦ୍ୱାରା ନିଜକୁ ନଷ୍ଟ କରନ୍ତି ନାହିଁ। କହିବାର ଅଭିପ୍ରାୟ ଏହିକି ଯେ ସର୍ବଜ୍ଞ ଅବିନାଶୀ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମା ଠାରେ ଅଭିନ୍ନ ଭାବରେ ଅବସ୍ଥିତ ହୋଇଯାଆନ୍ତି। ଅତଏବ ସେ ଚିରଦିନ ପାଇଁ ଜନ୍ମ ମୃତ୍ୟୁର ଚକ୍ରରୁ ରକ୍ଷା ପାଇଯାଆନ୍ତି। ତେବେ ଆପଣମାନେ ଜାଣି ସାରିଥିବେ କିଭଳି ଭାବରେ ଭଗବତ ଗୀତାଙ୍କରେ ନିର୍ଦ୍ଦେଶିତ ଅଛନ୍ତି। ଏହି ଆତ୍ମା ହିଁ ପରମାତ୍ମା,
এই জীবাত্মা ହିଁ ବ୍ରହ୍ମ, এই জীବାତ୍ମା ହିଁ ଈଶ୍ୱର ଅଂଶ, ଅର୍ଥାତ୍ ସେ ପୂର୍ଣ୍ଣ ଅଂଶ କହିଲେ ଆପଣଙ୍କ ମନରେ ଗୋଟିଏ ନ୍ୟୁନତା ଆସୁଥିବ, ଭେଦ ଜ୍ଞାନ ଆସୁଥିବ। ବାସ୍ତବରେ ଭେଦ ଜ୍ଞାନ ଅଜ୍ଞାନ ଜନିତ। ଭଗବାନ ଇଜ୍ ଇକ୍ୱାଲ୍ ଟୁ ପରମାତ୍ମା ଇଜ୍ ଇକ୍ୱାଲ୍ ଟୁ ଜୀବାତ୍ମା ଇଜ୍ ଇକ୍ୱାଲ୍ ଟୁ ଜୀବ। କୌଣସି ଭିନ୍ନତା ନାହିଁ। ଆପଣମାନେ ହୃଦୟ ସଶକ୍ତ କରନ୍ତୁ, ମନରେ ଭରସା ଆଣନ୍ତୁ ଯେ ଆପଣ ହିଁ ସ୍ୱୟଂ ଭଗବାନ। କାରଣ କିଛି ଲୋକ ଅଛନ୍ତି ନିଜକୁ ଭଗବାନ ବୋଲି ମାନିବାକୁ ପଶ୍ଚାତପଦ ହୁଅନ୍ତି, ପଛଘୁଞ୍ଚା ଦିଅନ୍ତି, ଜିଭ କାମୁଡ଼ି ପକାନ୍ତି। ବିଶେଷ କରି ଯେଉଁମାନେ ଭକ୍ତ ସେମାନେ ଭାବନ୍ତି ଏହା କିଭଳି ଭାବରେ ପାପ କଥା ମୁଁ ଶୁଣିଦେଲି, ମୋ କର୍ଣ୍ଣ ପାପ ଶୁଣିଦେଲା, ମୋ ମନ ପାପ ବିଚାର କଲା ଯେ କି ମୁଁ ଭଗବାନ କିପରି ହେବି। ଆପଣମାନେ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ହୃଦୟକୁ ସମ୍ଭାଳନ୍ତୁ, ସଶକ୍ତ ହୁଅନ୍ତୁ। ଆପଣଙ୍କର ଏହି ଜ୍ଞାନ ପଛରେ ଭଗବତ ଗୀତାଙ୍କର ସହଯୋଗ ଅଛି। ସମସ୍ତ ମହାପୁରୁଷ, ସିଦ୍ଧ, ସାଧକ, ଜଗତ ଗୁରୁଙ୍କର ସପୋର୍ଟ ଅଛି। ସର୍ବୋପରି ଉପନିଷଦଙ୍କର ଆପଣଙ୍କର ଏହି ବାକ୍ୟ ପ୍ରତି, ଜ୍ଞାନ ପ୍ରତି ଅଭେଦ ଦର୍ଶନ ଅଛି ଯେ କି ଜୀବ ହିଁ ବ୍ରହ୍ମ, ଜୀବାତ୍ମା ହିଁ ବ୍ରହ୍ମ। ବ୍ରହ୍ମ ଆଉ ଆତ୍ମା ବା ଜୀବ ଭିତରେ କୌଣସି ଫରକ ନାହିଁ। ତେଣୁ ଆପଣମାନେ ନିଜର ଜନ୍ମଗତ ଅଧିକାରରୁ ବଞ୍ଚିତ ହୋଇଛନ୍ତି କିଛି ଅଜ୍ଞାନୀଙ୍କ ପାଇଁ, କିଛି ମଜହବୀ ଲୋକମାନଙ୍କ ପାଇଁ, କିଛି ସ୍ୱାର୍ଥନେଶୀ ସ୍ୱାର୍ଥପର ଗୋଷ୍ଠୀ ବିଶେଷଙ୍କ ପାଇଁ। ତେଣୁ ଆପଣ ଭଗବତ ଗୀତା ଅଧ୍ୟୟନ କରନ୍ତୁ, ଯୋଗ ସାଧନ କରନ୍ତୁ, ଯୋଗୀଟିଏ ହୁଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ଯୋଗ ସାଧନ କରିନାହାନ୍ତି ଆପଣ ସୁସ୍ଥତା ଲାଭ କରିପାରିବେ ନାହିଁ, ମାନସିକ ହେଉ ବା ଶାରୀରିକ ହେଉ। ଯୋଗସ୍ଥ କୁରୁ କର୍ମାଣୀ, ଯୋଗ କର୍ମସୁ କୌଶଳମ୍। ତେଣୁ ଯୋଗ ହିଁ କରିବାକୁ ପଡ଼ିବ। କାରଣ ଭଗବତ ଗୀତା ହେଉଛନ୍ତି ଆପଣଙ୍କର ଉପନିଷଦଙ୍କର ସାର। ଏହା ହେଉଛନ୍ତି ବ୍ରହ୍ମବିଦ୍ୟା, ଯୋଗଶାସ୍ତ୍ର। ତେଣୁ ଯୋଗଶାସ୍ତ୍ର ଅର୍ଥ ଯୋଗରେ ଯୋଗୀଟିଏ ଯୋଗାରୂଢ଼ ହୋଇ ଯେତେବେଳେ ସେ ସମାଧିସ୍ଥ ହୁଏ, ଆପଣଙ୍କର ଜାଗ୍ରତ ସ୍ୱପ୍ନ ସୁଷୁପ୍ତିକୁ ଅତିକ୍ରମ କରି ତୁରିୟା ଅବସ୍ଥାରେ ଉପନୀତ ହୁଏ, ତାହା ହିଁ ସମାଧିସ୍ଥ। ଏହି ଜାଗ୍ରତ ସ୍ୱପ୍ନ ସୁଷୁପ୍ତିର ଦ୍ରଷ୍ଟା ଯେ ସ୍ୱୟଂ ନିଜେ ସେହି ବ୍ରହ୍ମ, ସେ ସ୍ୱୟଂ ନିଜେ ସେ ତାହା ଅନୁଭବ କରେ। ସେ ହିଁ ସଚ୍ଚିଦାନନ୍ଦ ବ୍ରହ୍ମ, ସେ ହିଁ ଆତ୍ମତତ୍ତ୍ୱ। ସିଏ ସକଳ ଇନ୍ଦ୍ରିୟର ଅତୀତ, ସିଏ ସକଳ ଦେହ ଅଭିମାନର ଅତୀତ, ସକଳ ଜ୍ଞାନର ଅତୀତ, ସକଳ ଗୁଣର ଅତୀତ, ତାହା ସେ ଅନୁଭବ କରେ। ତେଣୁ ଭଗବତ ଗୀତା କେବଳ ଗୋଟିଏ ଶାସ୍ତ୍ର ନୁହନ୍ତି, କେବଳ ପଢ଼ିକି ଅନ୍ୟକୁ ଶୁଣାଇବାର କଥା ନୁହେଁ, ଏହାକୁ ଆଚରଣ କରିବାର ଆବଶ୍ୟକତା ଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେତେବେଳେ ଆମେ ସମସ୍ତେ ଏକ ସ୍ୱରରେ ଏକ ମାର୍ଗରେ ଏହି ଯୋଗକୁ ଶ୍ରଦ୍ଧା କରି ଯୋଗର ପ୍ରକୃତ ସ୍ୱରୂପକୁ ଜାଣି ଆମେ ଯୋଗସ୍ଥ ହେବା, ସ୍ୱରୂପସ୍ଥ ହେବା ବା ଆପଣ ସମାଧିସ୍ଥ ହେବା, ତେବେ ଯାଇ ସନାତନ ଧର୍ମର ଯେଉଁ ମୂଳ ତତ୍ତ୍ୱ ବସୁଧୈବ କୁଟୁମ୍ବକମ୍ ତାହା ସାର୍ଥକ ହେବ। କେବଳ ଏହି ସନାତନ ଧର୍ମ, ଏ ମାନବ ଧର୍ମ, ମାନବ ହିଁ ବ୍ରହ୍ମ, ମାନବ ହିଁ ଈଶ୍ୱର ବା ସଚରାଚର ଜଗତ ହିଁ ଈଶ୍ୱର। ଏହି ତତ୍ତ୍ୱ ଜ୍ଞାନ, ଏହି ପବିତ୍ର ଜ୍ଞାନ ଦ୍ୱାରା ସମଗ୍ର ପୃଥିବୀକୁ, ସମଗ୍ର ଜୀବସତ୍ତାକୁ ଏକ ସୂତ୍ରରେ ଗୁନ୍ଥି ହେବ, ସମନ୍ୱୟ ଆଣି ହେବ। ଅନ୍ୟଥା ଆଉ ଅନ୍ୟ କୌଣସି ଉପାୟ ନାହିଁ। କାରଣ ଆଜି ପୃଥିବୀରେ ହଜାର ହଜାର ଆପଣଙ୍କର ସମ୍ପ୍ରଦାୟ ବା ଧର୍ମ ସୃଷ୍ଟି ହେଲାଣି। ତାହା କ'ଣ ସତ୍ୟ? କେବଳ ସନାତନ ଧର୍ମର ଏଇ ଯେଉଁ ତତ୍ତ୍ୱ, ଉପନିଷଦଙ୍କର ସାର ତତ୍ତ୍ୱ ବା ଭଗବତ ଗୀତାଙ୍କର ମର୍ମ ଅନୁସାରେ
ଯେତେବେଳେ ମଣିଷ ଜାଣିଯିବ ଯେ ସେ ହେଉଛନ୍ତି ଈଶ୍ୱର ସ୍ୱୟଂ ନିଜେ, ନିଜେ ହିଁ ପରମ ବ୍ରହ୍ମ ପରମାତ୍ମା ଏବଂ ସମଗ୍ର ଜୀବସତ୍ତା ହେଉଛନ୍ତି ଏହି ସେହି ଗୋଟିଏ ପରମାତ୍ମା ତତ୍ତ୍ୱ ଏକ ଅଭିନ୍ନ, ତେବେ ଯାଇ ସେ ନିଜକୁ ଏବଂ ଅନ୍ୟ ସହିତ ଯେଉଁ ଭେଦଭେଦ ଅଛି, ତାରତମ୍ୟ ଅଛି, ବୈମାତୃକ ମନୋଭାବ ଅଛି, ସାବତ ପୁଅର ମନୋଭାବ ଅଛି, ଶତ୍ରୁତାର ମନୋଭାବ ଅଛି, ଲୋପ ପାଇଯିବ। ସେହି ଅବସ୍ଥାରେ ହିଁ ସେ ଏହି ଉପନିଷଦଙ୍କର ବାଣୀକୁ ସାର୍ଥକ କରିବ ଯେ କି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଶା କରୁଛି ଆପଣମାନଙ୍କୁ ଭଗବତ ଗୀତାଙ୍କର ଯେଉଁ ସାରମର୍ମ, ସାରତତ୍ତ୍ୱ ବା ସନାତନ ତତ୍ତ୍ୱ ବାବଦରେ ଆପଣଙ୍କୁ କିଞ୍ଚିତ୍ ମାତ୍ର ସୂଚନା ଦେଇଛନ୍ତି, ତାହା ମୋ ମାଧ୍ୟମରେ ହେଇଛି। ମୁଁ ଆପଣଙ୍କର ସେବାରେ ଏଇଭଳି ଲାଗି ରହିବି। ପ୍ରକୃତ ଜ୍ଞାନ ପ୍ରାପ୍ତ ହେଲା ପରେ ମଣିଷ ନିଜର ସ୍ୱରୂପସ୍ଥ ହୋଇଯାଏ। ସେ ହିଁ ବ୍ରହ୍ମ, ସେ ହିଁ ଆତ୍ମା, ସେ ସକଳ ବନ୍ଧନରୁ ବିମୁକ୍ତ ହୋଇଯାଏ। ସେ ସଚ୍ଚିଦାନନ୍ଦ ତତ୍ତ୍ୱରେ ଉପନୀତ ହୁଏ ବା ନିଜ ସ୍ୱରୂପକୁ ସେ ଜାଣିଯାଏ। ତେଣୁ ଆସନ୍ତୁ ଭଗବତ ଗୀତାଙ୍କର ଯେଉଁ ନିର୍ଦ୍ଦେଶିତ ଅଛନ୍ତି ସାଧନା ପଦ୍ଧତି ଅବଲମ୍ବନ କରିବା, ଯୋଗୀଟିଏ ହେବା, ଯୋଗ ସାଧନ କରିବା, ଯାହାଫଳରେ କି ମନୁଷ୍ୟ ଜୀବନ ସାର୍ଥକ ହେବ, ଧର୍ମ ଅର୍ଥ କାମ ମୋକ୍ଷର ଚରିତାର୍ଥ ହେବ। ଏତିକି କହି ବାଣୀକି ବିଶ୍ରାମ ଦେବି। ଆପଣମାନ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି। ସପ୍ରେମ ଜୟ ଜୀବ।